ଆଜିର ଭିଡ଼ିଓରେ ଆମେ କିଛି ଆମ୍ବ ଗଛ ଦେଖିବା। ଆମ ବାରିରେ ଏସବୁ ଗଛ ଗୁଡ଼ିକ ଅଛି। ଘରେ ଆମର ଯାହା କହନ୍ତି 40-50 ବର୍ଷ ହେଲା ଏ ଗଛ ଗୁଡ଼ିକ ଅଛି ବାରିରେ ଆମର। ଇଏ ହେଉଛି ଆମର ସବୁଠୁ ବଡ଼ ଆମ୍ବ ଗଛ। ଆକୁ ଆମେ ବଡ଼ ଆମ୍ବ ଗଛ ବୋଲି କହୁଛୁ, କାହିଁକିନା ଏ ଆମ୍ବ ଗୁଡ଼ିକ ସବୁ ବଡ଼ ବଡ଼ ଆକାର ଥାଏ। ମୁଁ ଫଟୋ ଆପଣଙ୍କୁ ଦେଖାଉଛି। ୟାକୁ ଆମେ କଲିମି ଆମ୍ବ ବୋଲି କହୁଛୁ। ଏ ଆମ୍ବ ଗୁଡ଼ିକ ପବନ ହେଲେ ପ୍ରାୟ ଖସି ପଡ଼େ, ଯେହେତୁ ଓଜନ ଏହାର ଅଧିକା ଥାଏ। ପବନ ହେଲା ପରେ ଆମ୍ବ କିଛି ଖସିଯାଏ। ଯାହା କିଛି ଆମ୍ବ ଗଛରେ ରହେ, ସେଗୁଡ଼ିକ ସବୁ ପାଚିଲେ ମିଠା ଲାଗିବ। ଯଦି ଆମ୍ବ କଞ୍ଚା ଖାଇବେ, ତାହେଲେ କଞ୍ଚା ଖାଇଲେ ଟିକେ ଖଟା ରହୁଛି। ଆକୁ ମଧ୍ୟ ବିଭିନ୍ନ ପ୍ରକାର ଖଟା କରିହେବ, ଆଚାର କରିହେବ, ଆମ୍ବୁଲ କରିପାରିବେ। ଆଉ ୟାର ଯେତେ ଅଧିକ ସମୟ ପାଚିବ, ଟିକେ ହଳଦିଆ କଲର୍ ଆସିବ, ତାପରେ ଖାଇଲା ପରେ ଆମ୍ବଟି ମିଠା ଲାଗିବ। ଏଇଟାକୁ ଆମେ ବଡ଼ ଆମ୍ବ ବୋଲି କହୁଛୁ। ତାପରେ ଏପଟେ ଗୋଟେ ଗଛ ଅଛି, ଏଇଟା ହେଉଛି ଆମର ଛୋଟ ସାଇଜ୍, ଛୋଟରେ ଆସିବ। ସେଇ ଗଛ ଅପେକ୍ଷା ଏଇ ଆମ୍ବଟି ଟିକେ ଛୋଟ ରହିବ, କିନ୍ତୁ ଇଏ ମିଠା, ପାଚିଲେ ମିଠା, ଗଛରେ ରହିଲେ ମଧ୍ୟ ଖଟା ରହେ। କଞ୍ଚା ଟିକେ ଖଟା, ପାଚିଲେ କିନ୍ତୁ ମିଠା ଆସିବ। ଆଉ କିଛି ଆମ୍ବ ଗଛରେ ଅଛି ମଧ୍ୟ, ବଡ଼ ଆମ୍ବ ଦେଖାଯାଉନି ଠିକ୍ ସେ, ବୋଧେ ଟିକେ ଖରା ପଡ଼ୁଛି। କିନ୍ତୁ ଏପଟ ଗଛରେ ଆମ୍ବ ଅଛି, ଏପଟ ଗଛରେ ଆମ୍ବ ଅଛି। ପବନରେ କିଛି ଖସି ପଡ଼ିଛି। ପାଖାପାଖି 2 କୁଇଣ୍ଟାଲ ପାଖାପାଖି ଆମ୍ବ ନଷ୍ଟ ହେଇଯାଇଛି ପବନରେ, ପଚିଗଲା ଏବେ ଯେଉଁ ପବନ ହେଲା। ଆଉ ସେପଟେ ମଧ୍ୟ 2ଟା ଗଛ ଅଛି। ସେଇ ଗଛ ଆମ୍ବ ଗୁଡ଼ିକ ଛୋଟ, ଏଇ ଆକାର ଛୋଟ ଆସିବ, କିନ୍ତୁ ପାଚିଲେ, କଞ୍ଚା ପାଚିଲା ଉଭୟ ମିଠା ଅଛି। ଆଉ ସେଗୁଡ଼ିକ ଆମେ ଆମ୍ବ ସରା ଦେଇପାରିବା କିମ୍ବା ଖାଇପାରିବା ଆମେ ଏମିତି ନର୍ମାଲ୍। କିନ୍ତୁ ଏଇ ଆମ୍ବକୁ ଆମେ ଖାଇପାରିବା, ତା ସହିତ ଆମେ ଆକୁ ଖଟା କରୁ, ଆଚାର ହେରିକା କରିପାରୁ, କାହିଁକିନା ଆଚାର କରିବା ପାଇଁ ଆମ୍ବ ଗୁଡ଼ିକ ଭଲ ଆସେ, ଯେହେତୁ କଲିମି ଆମ୍ବ ଏଇଟା। ଆଉ